আলো বাপর ছকা কেন আসিও କେତେ ରନ୍ ହେଇଗଲା 3 ଓଭରରେ 3 ଓଭରରେ କେତେ ରନ୍ ହେଇଗଲା କେତେ ରନ୍ ହେଲା ବେ 40 ରନ୍ ହେଲାନି ହଁ ଆଉ 40 ପରେ ହେଲାନି ଭାଇ ରେ ভাই রে বাজলাম বড় ভাই ভাই Gracias.
ଜଗେ ତ 12 ବଲ୍ ଯାଉଛି। रे ହାଟ୍ରିକ୍ ଛକା। Cats. ନିଶ୍ଚିତ ଭାବରେ ଏକ ବଡ଼ ୱିକେଟ୍ 31 ରନର ଚମତ୍କାର ସାରି ଖେଳି ଯାଇଛନ୍ତି।